ଭରତପୁର ଥାନାରେ ମହିଳାଙ୍କୁ ଦୁର୍ବ୍ୟବହାର ଘଟଣା ବର୍ତ୍ତମାନ ଗୋଟେ ଭିନ୍ନ ମୋଡ଼ ନେବାରେ ଲାଗିଛି ଏବଂ ତାରି ଭିତରେ ଦିନ ତମାମ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି କିଛି ବୁଦ୍ଧିଜୀବୀ ମହିଳା ଏବଂ ତାଙ୍କ ସହିତ ବର୍ତ୍ତମାନ ଯୋଗ ଦେଇଛନ୍ତି ଯିଏକି ଭୁବନେଶ୍ୱର ଜଣେ ରାଜନେତା ମଧ୍ୟ ଅଛନ୍ତି ମନ୍ମଥ ରାଉତରାୟ ମଧ୍ୟ ରହିଛନ୍ତି ବିଜେଡ଼ିର ନେତା ଏବଂ ଏସବୁ ତମାମ ଜିନିଷ ଯେତେବେଳେ ଆମେ ଦେଖୁଛୁ ଯେ ଭୁବନେଶ୍ୱରରେ ଏଇ ଯେଉଁ ଘଟଣାଟି ଘଟିଲା ସେ ଗୋଟେ ରୋଚକ ମୋଡ଼ ନେବାରେ ଲାଗିଛି ଏବଂ ବିଭିନ୍ନ ପ୍ରକାର ଉତ୍ତେଜନା ମଧ୍ୟ ତାକୁ ନେଇ ସୃଷ୍ଟି ହେବାରେ ଲାଗିଛି ତାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇକି ଭେଟିଛନ୍ତି ପୀଡ଼ିତାଙ୍କୁ ପୀଡ଼ିତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏସବୁ ପରେ ମଧ୍ୟ ବର୍ତ୍ତମାନ ସମସ୍ତ ପ୍ରକାରର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି କିନ୍ତୁ ତମାମ ଏଇ ଯେଉଁ ଦିନକର ଘଟଣା ଆମେ ଦେଖୁଛେ ଆଜିର ଆଜି ଦିନ ସାରା ଭିତରେ ସେମାନେ ଆନ୍ଦୋଳନରେ ବସିଛନ୍ତି କ'ଣ ରହିଛି ସେମାନଙ୍କର ଦାବି ପ୍ରମୁଖ ଦାବି କ'ଣ ରହିଛି ଏସବୁ ବିଷୟରେ ଜାଣିବା ଆମ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ ମ୍ୟାଡ଼ାମ ଆଜି ଆପଣ ଦିନ ସାରା ଏଠି ବସିଛନ୍ତି ଆନ୍ଦୋଳନ କରୁଛନ୍ତି ସିପି ଅଫିସ୍ ସାମ୍ନାରେ ଆପଣଙ୍କର ପ୍ରମୁଖ ଦାବି ଗୁଡ଼ିକ କ'ଣ କ'ଣ ରହିଛି ଏବଂ କେତେ ଶୀଘ୍ର ଏସବୁ ପୁରା ହେବ ବୋଲି ଆପଣ ଆଶା ନେଇକି ଆଜି ବସିଛନ୍ତି ଦାବି ସକାଳୁ ଗୋଟିଏ ଜିନିଷ ଅଛି ସେଇଟା ଖାଲି ମୋର ନୁହଁ ସମଗ୍ର ଓଡ଼ିଶାବାସୀର ଅଛି କି ଯେଉଁ ଅଯୋଗ୍ୟ ରାକ୍ଷସ ଅଫିସର ଅଛି ତାକୁ ଝାରପଡ଼ା ଦେଖାଇବାର ଦରକାର ଅଛି ଆବଶ୍ୟକତା ପଡ଼ିଗଲାଣି କାହିଁକି ସେ ଷ୍ଟାର୍ସ ଡିଜର୍ଭ କରୁନି ସେ ଏସି ଚାମ୍ବରରେ ବସିକି ସେ ଥାନା ଡିଜର୍ଭ କରୁନି ସିଏ ଏଇଭଳିଆ ଅଫିସର୍ସ ମାନଙ୍କୁ ଯେଉଁଭଳିଆ ଅବସ୍ଥା ସେ କରିଛନ୍ତି ବର୍ବରତାର ସବୁ ସୀମା ଯେତେବେଳେ ଟପି ଯାଇଛନ୍ତି ଆମେ ଯିବୁ କାହା ପାଖକୁ ଆଜ୍ଞା ବର୍ତ୍ତମାନ ପ୍ରଶ୍ନ ନେଇକି ବସିଛୁ ଗୋଟେ ମହିଳା ପାଖରେ ବସିଛି ଦେଖନ୍ତୁ ଆମେ ଡ୍ରେନ୍ ପାଖରେ ବସିକି ଏଇ ଜିନିଷ ପଚାରୁଛୁ ଯିବୁ କାହା ପାଖରେ ଆଜି ରାତିରେ ଏଠି ଧାରଣାରେ ବସିବି ଯଦି ମୋ ସହିତ ହେଇଗଲା କେଉଁ ଥାନା ଯିବି ଆଜ୍ଞା କେଉଁ ଥାନାର ଆଇଏସି ପାଖରେ ସସାହସ ଅଛି ଯେ ଏଫ୍ଆଇଆର୍ ରେଜିଷ୍ଟର କରିକି ମୋତେ ଉଚିତ ନ୍ୟାୟ ଦେଇପାରିବେ ତ ବହୁତ ପ୍ରକାର ପ୍ରଶ୍ନ ମୁଣ୍ଡରେ ବହୁତ ପ୍ରକାର ଜିନିଷ ଆସିଛି ବୋଲି ଆଜି ଏଠି ବସିଛୁ ଆଉ ଗୋଟିଏ ଦାବି ସେଇ ଅଫିସର୍ସ ମାନଙ୍କୁ କେଉଁଠି ନା କେଉଁଠି ଝାରପଡ଼ା ପଠାଇବାର ଆବଶ୍ୟକତା ରହିଛି ଆଉ ଏମିତି ଅଯୋଗ୍ୟ ଅଫିସରଙ୍କର ଯେ ବି ଏଭଳିଆ ଆକ୍ସନ୍ କରିବେ ତାଙ୍କର ଏହିଁ ହବ ମାନେ ଫାଇନାଲ୍ ରେଜଲ୍ଟ ବୋଲି ଆମେ ଚାହୁଁଛୁ ଯୋଗ୍ୟ ମ୍ୟାଡ଼ାମ ସାଧାରଣରେ ଆମ ସହିତ ଯେତେବେଳେ କିଛି ଘଟେବା ଆମେ କିଛି ଯଦି ଅଭିଯୋଗ ନେଇକି ଯାଉ ତେବେ ପ୍ରଥମ ଆମର କାର୍ଯ୍ୟାନୁଷ୍ଠାନ ରହିବା ପ୍ରଥମେ ଆମେ ଯାଉ ଥାନାକୁ ଏବଂ ପୁଲିସକୁ ନିଜର କମ୍ପ୍ଲେନ୍ ଶୁଣାଉ ଯଦି ପୁଲିସ ଏଇଭଳି କରୁଛି ତେବେ ଆପଣ ଭାବୁଛନ୍ତି କି ଆପଣ ମଧ୍ୟ ଏଥିରେ କେଉଁଠି ନା କେଉଁଠି ଟିକେ ଭୟଭୀତ ଅଛନ୍ତି ଏବଂ ନିଜ ଯେଉଁ ଜୀବନ ରହିଛି ମହିଳାମାନଙ୍କର କେଉଁଠି ନା କେଉଁଠି ଭୟ ରହିଛି କି ଗୋଟେ ଏଫ୍ଆଇଆର୍ ଯେତେବେଳେ ଗୋଟେ କମନ୍ ମାନେ ଏନି କମନ୍ ବ୍ୟକ୍ତି ଯଦି ଗୋଟେ ଏଫ୍ଆଇଆର୍ ନେଇକି ଯାଉଛି ସିଏ ହେଇଯାଉଛି ସବୁଠୁ ବଡ଼ ଶତ୍ରୁ ପୁଲିସଙ୍କର କାହିଁକି କହିଲେ ଛୋଟ ଟ୍ୟୁସନ୍ ଛୁଆକୁ ଯେମିତି କାମ ଦିଆହେଉନି ପୁଲିସ ସେମିତି ଡରୁଛି କେସ୍ ଡାଇରୀ ଲେଖିବାକୁ ପୁଲିସ ଡରୁଛି ପ୍ରୋଜେକ୍ଟ ବନେଇବା କାହିଁକି ଭୟ କରୁଛି କାହିଁ ଲେଖିବାକୁ ପଡ଼ିବ ଆଜ୍ଞା ତଦନ୍ତ କରିବାକୁ ପଡ଼ିବ ସରକାରୀ ଚାକିରି ଆରାମସେ ବସିବେ ତାଙ୍କୁ କାହିଁ ଯିବେ ତଦନ୍ତ କରିବାକୁ କାହିଁ ଯିବେ ଲେଖିବାକୁ ଆରେ ତାର କ'ଣ ହେଇଗଲା ତା ଘରର ଝିଅର ହେଲା ତାଙ୍କର କ'ଣ କଲା ଆଜ୍ଞା ତାଙ୍କର ଯଦି କିଛି ଯାଇଥାନ୍ତା ତାହେଲେ ପ୍ରତ୍ୟେକ ସିଂ ବାବୁ ଆସିକି କହିନଥାନ୍ତେ କଦାପି କି ଝିଅ କାମୁଡ଼ିଲା ଅଯୋଗ୍ୟ ଅଫିସର ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ସେ କହିଛନ୍ତି ତେବେ ୟା ଭିତରେ ଆମେ କଥା ହେବା ମନ୍ମଥ ରାଉତରାୟ ଆମ ସହିତ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା ଭାଇ ଆମେ ଆପଣଙ୍କୁ ବହୁତ ଦିନ ପରେ ପୁଣି ଥରେ ଦେଖିଲୁ ଏମିତି ଗୋଟେ ଜାଗାରେ ଯେଉଁଠିକି ଆପଣ ଆସିଛନ୍ତି ମହିଳାମାନଙ୍କ ସହିତ ଏଠାରେ ବସିଛନ୍ତି ଏବଂ ଏଇ ଯେଉଁ ଦାବି ରହିଛି ତାଙ୍କ ସହିତ ଆପଣ ଆଲୋଚନା କରିଛନ୍ତି ଏବଂ ସମର୍ଥନ ଜଣାଇଛନ୍ତି କ'ଣ ଆଶା କରିଛନ୍ତି ଆପଣ ଦେଖନ୍ତୁ ବହୁତ ଆଶା ଅଛି କାହିଁକିନା ସଚେତନ ହେଇଗଲେଣି ସଚେତନ ସମସ୍ତେ ଆୱେର୍ ହେଇସାରିଲେଣି ସୋସାଇଟିରେ ଆଉ ଚୁପ୍ ରହିବା ପାଇଁ କେଉଁ ମହିଳା ଆଉ ନାହାନ୍ତି ଏଠି ଦେଖନ୍ତୁ ଭଉଣୀମାନେ ଏକାଠି ହେଇସାରିଲେଣି ଯେମିତି ଆପଣମାନେ ଦେଖିଲେ ୱେଷ୍ଟ ବେଙ୍ଗଲରେ ଲଢ଼େଇ ହେଲା ନିୟମ ଚେଞ୍ଜ ହେଉଛି ଟ୍ରାନ୍ସଫର୍ ହେଉଛନ୍ତି ସସ୍ପେଣ୍ଡ ହେଉଛନ୍ତି ଟର୍ମିନେଟ୍ ହେଇପାରନ୍ତି ଲାଇସେନ୍ସ କ୍ୟାନସଲ୍ ହେଇଗଲାଣି ଡକ୍ଟରମାନଙ୍କର ସେ ଆଉ ପ୍ରାକ୍ଟିସ୍ ବି କରିପାରିବେନି ଏଭଳି ପଦକ୍ଷେପ ସବୁ ନିଆଗଲାଣି ଏଠି କାଇଁ ହେବନି ଏଠି ସେଇଭଳି ନ୍ୟାୟ କାଇଁ ହେବନି ଏସ୍ଆଇଟି କାଇଁ ଫର୍ମ ହେବନି ଏସ୍ଆଇଟି ନହେଲେ ସିବିଆଇ କାଇଁ ଫର୍ମ ହେବନି ନିହାତି ଭାବରେ ଏଇ ଯେଉଁ କଥା ଆମେ ଶୁଣୁଥିଲେ ବର୍ତ୍ତମାନ ଯେ ମନ୍ମଥ ରାଉତରାୟ ମଧ୍ୟ କହିଛନ୍ତି ଏବଂ ତମାମ ବୁଦ୍ଧିଜୀବୀ ଯେଉଁମାନେ ଏକାଠି ହେଇଛନ୍ତି ଯେଉଁମାନେ ଏଇ ରାତି ଅଧରେ ବର୍ତ୍ତମାନ ସିପି ଅଫିସ୍ ସାମ୍ନାରେ ବସି ଆନ୍ଦୋଳନ କରୁଛନ୍ତି ସେମାନେ ଗୋଟିଏ ଦାବି ରଖିଛନ୍ତି ଯେ ଯେଉଁ ଅଧିକାରୀମାନେ ଅଛନ୍ତି ଯେଉଁ ଅଧିକାରୀମାନେ ଷ୍ଟାର ପିନ୍ଧିବା ଯୋଗ୍ୟ ନୁହଁ ଯେଉଁ ଅଧିକାରୀମାନଙ୍କ ଯୋଗୁଁ କ୍ରାଇମ୍ ବଢ଼ିବାରେ ଲାଗିଛି ସେମାନଙ୍କୁ ପ୍ରଥମେ ଜେଲ୍ ଦେଖାଇବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ କନକ ନ୍ୟୁଜ୍